ଫୋନରେ ତିନ ତଲାକ। ପତ୍ନୀ ଏହାର ବିରୋଧ କରିବାରୁ ଘରକୁ ଆସି ସ୍ୱାମୀ ତାଙ୍କୁ ମାରପିଟ କରିବା ସହିତ ପରିବାର ସହ ମିଶି ପତ୍ନୀଙ୍କୁ ଜୋର ଜବରଦସ୍ତି ବିଷ ପିଆଇ ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଭୋଗରାଇ ବ୍ଲକର କମର୍ଦା ଥାନା ଅନ୍ତର୍ଗତ ଆରୁଆବର୍ତ୍ତୀ ଗାଁରେ। ଏହି ଗାଁର ଆୟୁବ ଖାନ ଓ ଫୁଲ ବେବି ତାଙ୍କ ଝିଅ ଖୁସ୍ବୁକୁ ସେହି ଗାଁର ଶେଖ ସଲାଙ୍କ ପୁଅ ଶେଖ ରହମେଦ ସହିତ ଅଢ଼େଇ ବର୍ଷ ପୂର୍ବେ ସରିଆତ ରୀତିନୀତିରେ ବିବାହ କରିଥିଲେ। ଉଭୟ ପତି ପତ୍ନୀଙ୍କର ଦେଢ଼ ବର୍ଷର ଝିଅ ମଧ୍ୟ ରହିଛି। ହଠାତ୍ କିଛି ଦିନ ତଳେ ଖୁସ୍ବୁଙ୍କୁ ତାଙ୍କ ସ୍ୱାମୀ ଶେଖ ରହମେଦ ଫୋନ୍ ଯୋଗେ ତିନି ତଲାକ କରିବା ସହିତ ଅଧିକ ଯୌତୁକ ପାଇଁ ଦାବି କରିଥିଲେ। ଝିଅକୁ ବିଷ ତାଙ୍କ ଶ୍ୱଶୁର ଘରେ ବିଷ ଖୁଆଇକି ମାରିକି ବିଷ ଗଢାଳି ଦେଇଛନ୍ତି ମୁହଁରେ। ତାକୁ ବାଲେଶ୍ୱର ହସ୍ପିଟାଲ ନେଉଛନ୍ତି। ତିନି ତାଲାକ ପ୍ରଥମ ଦେଇଛନ୍ତି, ଦେଇକି ବିଷ ମାରିକି ବିଷ ଢାଳିଛନ୍ତି। ଢାଳିବା ରଖି ସେଇ ଝିଅକୁ ବାଲେଶ୍ୱରରେ ରଖିଛନ୍। ରଖିବା ପରେ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହିଁଛି ସାର୍। ମୋ ଶାଳୀ ଆଉ କ'ଣ ଘଟଣା ହେଇଛି କହିଲ? ଘଟଣା ସିଏ ତିନି ତାଲାକ ଦେଇଥିଲା ମାଡ୍ରାସର ଫୋନ୍ର କରିକି ତିନି ତାଲାକ ଫୋନ୍ର ଦେଇଥିଲେ। ତାପରେ ଆଠ ଦିନ ଆଗରୁ ଦେଇଥିଲେ। ସିଏ ମାଡ୍ରାସରୁ ଆସିଲା, ଘର ପାଖରୁ ଆସିଲା, ଆସିବାକୁ ମୋ ଶାଳୀକି ତାଙ୍କ ଘର ବଂଶ ମାରିକି ଆଜି ସକାଳେ ବିଷ ଖାଇଛନ୍ତି। ଆମ ପାଖକୁ ଖବର ଗଲାକୁ ଆମେ ଆସିଲୁ, ଆଉ ତା ବିଷ ଖାଇଲା ପରେ ବି ସେ ଡାକ୍ତର ପାଖକୁ ନେଇନାହାନ୍ତି। ଆମ ଘର ପାଖରୁ ଫୋନ୍ କରି କହିଲାକୁ ମୁଁ କିଏ ପିସା ଶ୍ୱଶୁର ଏକା ସେଇଠି ପାଖରୁ ଅଛନ୍ତି, ସେମାନେ ନେଇକି ଯାଇଛନ୍ତି, ଆଉ ତାଙ୍କର କେହି ଆସିନାହାନ୍ତି। ଜଳେଶ୍ୱରପୁର ମାନେ ମେଡିକାଲ କାଢ଼ିଦେଲା, ଏବେ ବାଲେଶ୍ୱର ହେଇଛନ୍ତି। ଗତକାଲି ଘରକୁ ଶେଖ ରହମେଦ ଫେରିଲା ଖୁସ୍ବୁକୁ ମାରପିଟ କରିବା ସହିତ ପରିବାର ଲୋକଙ୍କ ସହିତ ମିଶି ଜୋର ଜବରଦସ୍ତି ବିଷ ପିଆଇ ଫେରାର ହୋଇଯାଇଥିଲେ। ଖୁସ୍ବୁର ବାପା ଓ ମା ଖୁସ୍ବୁକୁ ଗ୍ରାମବାସୀଙ୍କ ଦ୍ୱାରା ଖବର ପାଇ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଏନେଇ ଖୁସ୍ବୁର ମା କମର୍ଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ କମର୍ଦା ପୁଲିସ ତାଙ୍କ ଘରେ ଗତକାଲି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇଥିଲା, ହେଲେ ସପରିବାର ସହିତ ସେମାନେ ଫେରାର ହୋଇଯାଇଥିଲେ। ଫଳରେ ଆଜି ଖୁସ୍ବୁର ପରିବାର ଲୋକେ ଓ ଗ୍ରାମବାସୀ ଅଭିଯୁକ୍ତମାନଙ୍କୁ ପାଞ୍ଚ ଦିନ ମଧ୍ୟରେ ଗିରଫ କରିବା ଦାବିରେ ଅପରାହ୍ନରେ କମର୍ଦା ଥାନା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଯଦି ପାଞ୍ଚ ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ ତାହେଲେ ସାତ ଦିନ ବେଳକୁ ଥାନା ଘେରାଉ କରିବା ସହିତ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏନେଇ ଆଇଏସ୍ସି ପେସ୍କାଲ ଏକା କ୍ୟାମେରା ଆଗରେ କିଛି କହିନଥିବା ବେଳେ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି।